ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ସୁରିଆ ସୁଜୁକି। ଏ ହାଉସ୍ ଡିଲ୍ସ ୱିଥ୍ ଅଲ୍ ଟାଇପ୍ସ ଅଫ୍ ସୁଜୁକି ଟୁ ହ୍ୱିଲର୍ସ NH-26 ଗାନ୍ଧୀ ଛକ ଜୟପୁର। ନମସ୍କାର, ଆଉ ଦୁଇ ଦିନ ପରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସିବେ, ସମ୍ବଲପୁରକୁ ଆସିକି ଜନସଭାକୁ ଉଦ୍ବୋଧନ ଦେବେ। ସେହିଦିନ ସନ୍ଧ୍ୟାବେଳେ 16 ତାରିଖ ଦିନ ସନ୍ଧ୍ୟାବେଳେ ଭୁବନେଶ୍ୱର ବି ଆସିକି ଜନସଭାକୁ ସମ୍ବୋଧିତ କରିବେ। ଏ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଡରି ଯାଇଛନ୍ତି, ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଅସୂୟା ଭାବ ପ୍ରକାଶ କରୁଛନ୍ତି, ଈର୍ଷାନ୍ୱିତ ହୋଇଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କହୁଛନ୍ତି ଯେ ନବୀନ ବାବୁ ପ୍ରଶ୍ନ ଉଠାଉଛନ୍ତି ଯେ ନରେନ୍ଦ୍ର ମୋଦି କୁଆଡ଼େ ଥିଲେ, ଦିଲ୍ଲୀ ଇଞ୍ଜିନ୍ କୁଆଡ଼େ ଥିଲା। ମୁଁ ଏସବୁ କଥାକୁ ଆପଣଙ୍କୁ ଉତ୍ତର ଦେବି ନାହିଁ ବୋଲି ଭାବୁଥିଲି, କିନ୍ତୁ ମୁଁ ଗୋଟେ କଥା ଗୋଟେ ମନେ ପକାଉଛି। ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ, ଭୁବନେଶ୍ୱରରେ 3 ବର୍ଷ ତଳେ ଗୋଟେ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା, 10:30 ହେଇଥିଲା ସମୟ, ଆପଣଙ୍କୁ ପ୍ରଧାନମନ୍ତ୍ରୀ ନିଜରୁ ଉଠାଇଥିଲେ। ପ୍ରଧାନମନ୍ତ୍ରୀ ଆପଣଙ୍କୁ ଅନୁରୋଧ କରିଥିଲେ ଯେ ଲୋକମାନେ ହଇରାଣରେ ଅଛନ୍ତି, ଆପଣ ଟିକେ ବୁଲି ଆସନ୍ତୁ। ତାପରେ ଆପଣ କ୍ୟାପିଟାଲ ହସ୍ପିଟାଲକୁ ଯାଇକି ବୁଲିକି ଆସିଥିଲେ। ଏଗୁଡ଼ିକ ତଥ୍ୟ ପ୍ରମାଣ ସହ ସୋସିଆଲ ମିଡ଼ିଆରେ ଆଜି ବି ଅଛି। ନବକଳେବରର ଦାୟିତ୍ୱ କିଏ ନେଇଥିଲା? 2015 1 ଅପ୍ରିଲକୁ ଉତ୍କଳ ଦିବସ ଦିନ ଆପଣଙ୍କୁ ସାଙ୍ଗରେ ନେଇକି କିଏ ରାଉରକେଲା ଯାଇଥିଲା? ଏବେ ଏବେ ଯେଉଁଠି ଆପଣ ପୁଣି ଏବେ ମିଛ କଥା କହିଲେ, IIT ଲୋକାର୍ପଣ ବେଳେ ଯେଉଁଠି ଆପଣ କହିଲେ ଯେ ମୁଁ ପାଇକ ବିଦ୍ରୋହର ସ୍ମୃତି ପାଇଁ, ବକ୍ସି ଜଗବନ୍ଧୁଙ୍କର ସ୍ମୃତି ପାଇଁ ଜାଗା ଦେବି, ପ୍ରଧାନମନ୍ତ୍ରୀ ଆପଣଙ୍କୁ ସାଙ୍ଗରେ ନେଇକି ଯାଇଥିଲେ। ବିକାଶ ପାଇଁ ନରେନ୍ଦ୍ର ମୋଦି କେବେ ରାଜନୈତିକ ବାଛି ବିଚାର ରଖିନାହାନ୍ତି। ଓଡ଼ିଆ ଲୋକଙ୍କର ଉନ୍ନତି ହେଉ, ଓଡ଼ିଆ ଯୁବକକୁ ରୋଜଗାର ମିଳୁ, ଓଡ଼ିଆ ମା ଭଉଣୀ ସୁରକ୍ଷିତ ହେଉ, ଏଗୁଡ଼ିକ ସବ୍କି ସାଥ ସବ୍କି ବିକାଶର ଅଂଶବିଶେଷ। ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ଗୋଟେ ମନେ ପକାଉଛି, କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କୁ ଗୁଣ୍ଡା ପଠାଇକି ପୋଲିସର ଉପସ୍ଥିତିରେ କିଏ ପଥର ମରାଇଥିଲା? ଚକଡ଼ା ପୋକକୁ ଯେତେବେଳେ ଆଫେକ୍ଟେଡ୍ ହେଲା ଦକ୍ଷିଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ, ବରଗଡ଼କୁ କିଏ ଯାଇଥିଲା? କେନ୍ଦ୍ର କୃଷିମନ୍ତ୍ରୀ ଗଜେନ୍ଦ୍ର ସିଂ ଯାଇଥିଲେ। ଆପଣ ଯାଇଥିଲେ, ଆପଣ ବିଜେପୁରରୁ ଏବେ ନିର୍ବାଚନ ଲଢ଼ୁଛନ୍ତି, ଏବେ ବି ସମୟ ଅଛି। ଆପଣଙ୍କ ଭୁଲକୁ ଯଦି ସୁଧାରିବା ପାଇଁ ଚାହୁଁଛନ୍ତି ଆପଣ, ଓଡ଼ିଆ ଲୋକଙ୍କ ପ୍ରତି ଯଦି ଆପଣଙ୍କର ତିଳେ ବି ଦରଦ ଥାଏ, ବୃନ୍ଦା ସାହୁ ଘରକୁ ଏବେ ବି ଟିକେ ସଂଖାଳିବା ପାଇଁ ଯାଆନ୍ତୁ। ଆପଣଙ୍କର ସତ୍ସାହସ ନାହିଁ ଓଡ଼ିଆ ଲୋକଙ୍କୁ ସାମ୍ନା କରିବା ପାଇଁ, ଆପଣଙ୍କର ନୈତିକତା ନାହିଁ, ପାଣି ମୁନ୍ଦେ ନାହିଁ, ବିଜୁଳି ନାହିଁ, ଶିକ୍ଷକ ନାହିଁ, ଡାକ୍ତର ନାହାନ୍ତି, ରୋଜଗାର ନାହିଁ, ଏସବୁ ଅବ୍ୟବସ୍ଥାକୁ ଆଜି ଆପଣଙ୍କ ବିଧାୟକମାନେ ଯେତେବେଳେ ପ୍ରଚାରକୁ ଯାଉଛନ୍ତି, ଲୋକ ତାଙ୍କୁ ଘେରିଲେଣି, ଲୋକ ତାଙ୍କୁ ପ୍ରଶ୍ନ ପଚାରିଲେଣି, ଆପଣଙ୍କ ପାଖରେ ଉତ୍ତର ନାହିଁ, କେବଳ ଏକ ଉତ୍ତେଜନା ତିଆରି କରିବା ପାଇଁ, ଏକ ବିଦ୍ୱେଷ ତିଆରି କରିବା ପାଇଁ, ନରେନ୍ଦ୍ର ମୋଦି ଆଉ ଓଡ଼ିଆ ଲୋକଙ୍କ ଭିତରେ ଗୋଟିଏ ବାଧା ତିଆରି କରିବା ପାଇଁ ଇଏ ଆପଣଙ୍କର ଶେଷ ଅପଚେଷ୍ଟା। ମୁଁ ବୁଝିପାରୁଛି ଆପଣଙ୍କର କଷ୍ଟକୁ, ସାମନ୍ତବାଦୀ ମନୋବୃତ୍ତିରେ ଗରିବ ଘରର ପିଲା ଯେତେବେଳେ ଇମର୍ଜ କରେ, ଯେତେବେଳେ ଉପରକୁ ଆସେ, ଚା ବିକାଳିର ପୁଅ, ବାସନ ମଜାଳିର ପୁଅ ନରେନ୍ଦ୍ର ମୋଦି ଯେତେବେଳେ ଦେଶର ଆସ୍ଥାଭାଜନ ହେଉଛନ୍ତି, ଆପଣଙ୍କ ଭଳିଆ ପ୍ରତିପତ୍ତିଶାଳୀ ଲୋକମାନଙ୍କ ମନ ଭିତରେ କଷ୍ଟ ହେବା ସ୍ୱାଭାବିକ। ମୁଁ ଆପଣଙ୍କୁ ପୁନର୍ବାର ଅନୁରୋଧ କରୁଛି, ଯଦି ଆପଣ ଯିବେ ବରଗଡ଼କୁ, ଟିକେ ବୃନ୍ଦା ସାହୁଙ୍କ ଘରକୁ ଯିବେ, ତାଙ୍କୁ ସଂଖାଳିବେ, ସେଇଠି କହିବେ ଯେ ମୁଁ ଓଡ଼ିଆ ଲୋକଙ୍କୁ ଭଲ ପାଏ। ଆପଣ ତ ଆଜି ନକଲି ଓଡ଼ିଆମାନଙ୍କ ଦ୍ୱାରା ଘେରି ହୋଇକି ଅଛନ୍ତି, ଆପଣ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସାରିଛନ୍ତି, ଆପଣ ତ ଖଣି ମାଫିଆଙ୍କ କବ୍ଜାରେ ଅଛନ୍ତି, ଆପଣ ତ ଚିଟ୍ ଫଣ୍ଡ ଲୁଟେରାମାନଙ୍କର କବ୍ଜାରେ ଅଛନ୍ତି, ଆପଣଙ୍କୁ ଜଣ୍ଡିସ ହେଇଛି, ହଳଦିଆ ହିଁ ହଳଦିଆ ଦେଖାଯାଉଛି। ମୁଁ ଆପଣଙ୍କୁ ଶୁଭେଚ୍ଛା ଦେଉଛି, ଆପଣ ମୋଦିଙ୍କ ବିରୁଦ୍ଧରେ ଅନର୍ଗଳ କହିଚାଲନ୍ତୁ, ଓଡ଼ିଆ ଲୋକଙ୍କ ଭିତରେ ସେତିକି ଆସ୍ଥା ବଢ଼ି ଚାଲିବ। ଧନ୍ୟବାଦ।